ଦେବତା ମାନେ ତ ବନିନି ପାରୁନ ଆମେ ତ ଛାଡ଼ି ବୁଦ୍ଧି ଜ୍ଞାନ ମା ନାହିଁ ମୋର ବୁଦ୍ଧି ଜ୍ଞାନ ହେଥିଲାଗି କୁହାଯାଇସି ଖଟା ଟିକେ ଟିକେ ଖାଇବୁ। ଯଦି ବି ଜ୍ୟାଦା ଡୋଜ୍ ବଢ଼େଇ ନେଲୁ ନେଲୁ ଏସିଡ଼ିଟି ବେମାର ହେବା, ପୁଟା ଫାଟିକିନି ମରିଯିବୁ। ଆର୍ କିଏ ତତେ ଆଶ୍ରା କଲେ, ଆର୍ କିଏ ଆଶ୍ରା କରିକିରି କେନ୍ତା ଫଲ ପାଇଛେ ବିପତ୍ତି କାଳରେ ରାମ ସୁମରିଲେ ତୋର ନାମ ମା ସୁମରିଲେ ତୋର ନାମ ଯଦି ଆଜ କି ଆନନ୍ଦ ଦିନ ବଳି ନେଲ କୁହେ ତଟି ସିଧା କାଟି ନେମି ନମୁନି।
ବାଗୋଇ ଶିଖିଲା ଦିନ ଗୋଟେ ଗାଁ ଶୋଧୁବୁ ନ ରେ ଭକୁଆ ତୋତେ ତ ଗଦିଆ ଘରେ କହିଲେ ନ ହଲ ଆଣବୁ ରେ ବାବୁ ବୋଲିକିରି ନାଇଁ ଠିକ ପତର ଦିନ ଆଣେ ଘେଚଛେ ମୋର ବଡ଼ଦର କଣ ଘେଚଛେ ବୋଇଲେ ହେବା ଏନ୍ତା ରହେସି ଗରା ଦୁଇ ପ୍ରକାର ଅଛନ୍ ଦେଖିଛୁ କି ନିଜେ ଅଛନ୍ ଅଛନ୍ ହଁ ଗୋଟେ ବନ୍ଧା ଆର୍ ଗୋଟେ ମେଡ଼ି ମିଲଟା ଗୋଟେ ବନ୍ଧା ଗରା ଆର୍ ଗୋଟେ ମେଡ଼ି ମିଲଟା ବେଶ ବନ୍ଧା ଗରା କେ ଯଦି ଠିକେ ନେଲୁ ହଁ ଖାଲି ଯେତକି ହୁକୁରାସି।